ହ୍ୟାଲୋ ଫ୍ରେଣ୍ଡ, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ହାଇସ୍କୁଲରେ ଆପଣଙ୍କର ଭୋକେସନାଲ୍ ଟ୍ରେନର ପୋଷ୍ଟ ଯେଉଁ ବାହାରିଥିଲା ଆପଣଙ୍କର 31 ଅଗଷ୍ଟ 2025ରୁ, ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 7 ସେପ୍ଟେମ୍ବର 2025। ତ ଆପଣଙ୍କର ଅଲରେଡ଼ି ଜାଣିଥିବେ ମଧ୍ୟ ଆପଣମାନେ ଯେ ବହୁତ ଗୁଡ଼ିଏ ଏଜେନ୍ସିର ଡେଟ୍ ମଧ୍ୟ ସମାପ୍ତ ହୋଇସାରିଛି। କେବଳ ଆପଣଙ୍କର ଆଉ କିଛି ଏଜେନ୍ସିର ବର୍ତ୍ତମାନର ଡେଟ୍ ଅଛି, ଯାହାକି ଆପଣଙ୍କର 7 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ସେଥିପାଇଁ ଆପଣଙ୍କର ଯେଉଁମାନେ ଆବେଦନ କରିସାରିଛେ, ଟୋଟାଲ୍ ମୁଁ ଆପଣଙ୍କର ପ୍ରୋସେସ୍ ମଧ୍ୟ କହିବି। ତ କେଉଁମାନେ ଇଣ୍ଟରଭ୍ୟୁ ଦେବେ, କେଉଁ କେଉଁ ସ୍କୁଲରେ ପୋଷ୍ଟ ଅଛି, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣଙ୍କ ସ୍କୁଲରେ ପୋଷ୍ଟ ଅଛି କି ନାହିଁ କେମିତି ଜାଣିବେ? ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିହାତି ଭିଡ଼ିଓଟି ସେୟାର କରିଦେବେ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଭୋକେସନାଲ୍ ଟ୍ରେନରର ଯାହା ବି ନୋଟିଫିକେସନ୍ ଥିଲା, ଏହା ସହିତ ନ୍ୟୁଜ୍ ପେପର୍ ଆର୍ଟିକଲ୍ ଥିଲା, ମୁଁ ସମସ୍ତେ ପ୍ରୋଭାଇଡ଼ କରିଥିଲି। ତ ଯଦି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ତ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କୁ ନିହାତି କଲ୍ ଆସିବ। ଏହା ସହିତ ସେମାନେ ମଧ୍ୟ ଭେନ୍ୟୁ ମଧ୍ୟ ଆପଣଙ୍କୁ ସେଣ୍ଡ କରିବେ, ତ ସେଇଠି ଆପଣ ଇଣ୍ଟରଭ୍ୟୁ ଦେବେ। ତ ବହୁତ ଗୁଡ଼ିଏ ପ୍ରୋସେସ୍ ରହିଛି। ତ ଯଦି ମୁଁ ଆପଣଙ୍କୁ କହିବି, ବିଭିନ୍ନ ଏଜେନ୍ସି ଯେହେତୁ ନେଇଛନ୍ତି, 21ଟା ଆମର ଏଜେନ୍ସି ନେଇଛନ୍ତି, ତ 21 ଏଜେନ୍ସିର ଆପଣଙ୍କର ମୋଷ୍ଟଲି ତାଙ୍କର ଭ୍ୟାଲୁଏବଲ୍ ରହିବ କ'ଣ? ତ ସାର୍ଟିଫିକେଟ୍ ଫର୍ମାଟ୍ ଯଦି ଆପଣ ଠିକ୍ରେ ସେଣ୍ଡ କରିଛନ୍ତି, ସ୍କାନ୍ କରି ପଠାଇଛନ୍ତି, ଏହା ସହିତ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଠିକ୍ ରହିଛି, ତ ସେମାନେ ସେଗୁଡ଼ିକ ସ୍କ୍ରୁଟିନାଇଜ୍ କରିବେ ଏବଂ ଭେରିଫିକେସନ୍ କଲା ପରେ ଆପଣଙ୍କୁ ପୋଷ୍ଟିଂ ଦେବେ। ସେ ଅନୁସାରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ପୋଷ୍ଟିଂ ମିଳିବ। ଆଉ ଏହା ସହିତ ଆପଣମାନେ ଜାଣିଥିବେ, ଏଥିରେ ଟିକେ ଭଲ ଭାବରେ ଜାଣିଛନ୍ତି ଯେ ମାନେ ମନି କାରବାର ମଧ୍ୟ ସମ୍ଭାବନା ରହିଛି। ଏଇଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି। ସେଥିରେ ଆପଣଙ୍କୁ କୌଣସି ବି ମାନେ ଆପଣ ନିହାତି ଅଲରେଡ଼ି ଜାଣିଥିବେ। କମେଣ୍ଟରେ ମଧ୍ୟ ଯେଉଁମାନେ ଅଲରେଡ଼ି ପ୍ରିଭିୟସଲି ଭୋକେସନାଲ୍ ଟ୍ରେନର ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି। ତ ଏଇଟା ଆପଣ ଜାଣିଛନ୍ତି, ଯେହେତୁ ଏନ୍ଜିଓ ମାନେ ଆଉଟସୋର୍ସିଂ ଜବ୍, ସୋ ତ ସେଥିରେ ଚାନ୍ସ ଥିବ। ଯେହେତୁ ମୋ ପାଖରେ ଅପଡ଼େଟ୍ ନାହିଁ, ମୁଁ ତ ସେଇ ବିଷୟରେ କହିପାରିବିନି। ତ ଯେଉଁମାନେ କମେଣ୍ଟ କରୁଛନ୍ତି, ତ ସେମାନଙ୍କର କମେଣ୍ଟ ମଧ୍ୟ ଆପଣ ସେମାନେ ତାଙ୍କୁ ଡାଇରେକ୍ଟ ମଧ୍ୟ ପଚାରି ପାରିବେ। ତ ଏଥିରେ କୌଣସି ବି ମାନେ ଗୋଟେ ସୋର୍ସ ଆପଣ ଜାଣିଛନ୍ତି, ଯେହେତୁ ଆଉଟସୋର୍ସିଂ ଜିନିଷ ରହିଛି, ସେଥିରେ ଟିକେ ଏଇ ଜିନିଷ ଗୁଡ଼ା ହୁଏ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର, ଦେଖନ୍ତୁ, ଏଇ ପୋଷ୍ଟରେ କ'ଣ ପ୍ରୋବ୍ଲେମ୍ ରହିଛି, ଏ ପୋଷ୍ଟ ଯଦି ଆପଣ କରୁଛନ୍ତି କ'ଣ ଫାଇଦା ରହିଛି। ଦେଖନ୍ତୁ, ଗୋଟେ ଜିନିଷ ହେଲା ଯଦି ସର୍ଭିସ୍ ମିଳିନି, ଯେଉଁମାନଙ୍କର ଏଜ୍ ହେଇଗଲାଣି, ଯଦି ସର୍ଭିସ୍ କରିପାରୁଛନ୍ତି ବେଟର୍। ଯଦି ସର୍ଭିସ୍ ପାଇଁ ଆପଣଙ୍କର, ଦେଖନ୍ତୁ, ଅଲଗା କିଛି ଉପାୟ ନାହିଁ, ତ ଆପଣ ସର୍ଭିସ୍ କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯଦି ଅଲଗା କିଛି ସଂସ୍ଥାରେ ଆପଣ ଏନଗେଜ୍ ଅଛନ୍ତି, ଡାଇରେକ୍ଟ ଭୋକେସନାଲ୍ ଟ୍ରେନର୍ ହେବା କିଛି ଦରକାର ନାହିଁ। କାରଣ ଏଥିରେ ଆପଣଙ୍କର ଦେଖନ୍ତୁ, ଚାନ୍ସ ଆପଣଙ୍କର ମେ ବି ଥାଇପାରେ ଆଗକୁ। ଦେଖନ୍ତୁ, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ଆମେ ତ ସେଗୁଡ଼ାକ କହିପାରିବାନି। ଲାଷ୍ଟ ଡେଟ୍ ଯେହେତୁ ରହିଛି ଆପଣଙ୍କ 7 ତାରିଖ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଆପଣଙ୍କ ନିଜ ଲୋକାଲିଟିରେ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ତ ଆପଣ ନିହାତି ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଯଦି ଆପଣ ଡକୁମେଣ୍ଟ ସେଣ୍ଡ କରିନାହାନ୍ତି, ଲାଷ୍ଟ ଆପଣଙ୍କର ଫେସ୍ର ରହିଛି। ଫେସ୍ ହେଉଛି ଆପଣଙ୍କର ଯେଉଁ ଏଜେନ୍ସି ରହିଛି, Facilitation and Awareness of Community for Empowerment, FACE, ଯେଉଁଟାକି ଆପଣ ଜାଣିଥିବେ ମଧ୍ୟପ୍ରଦେଶର ଏଜେନ୍ସି। ତ ତାଙ୍କର ଦେଖନ୍ତୁ, ଯେଉଁ ପୋଷ୍ଟିଂ ରହିଛି ବର୍ତ୍ତମାନ ଆପଣ ଜାଣିଥିବେ, ତାଙ୍କର ମୟୂରଭଞ୍ଜ, ନବରଙ୍ଗପୁର ଆଉ ନୟାଗଡ଼ରେ ରହିଛି। ତ ଆପଣ ଆବେଦନ କରିପାରିବେ। ଓକେ, ତ ତାଙ୍କର କାଲି ଲାଷ୍ଟ ଡେଟ୍ ରହିଛି। ଆଜି ହେଲା 6 ତାରିଖ, ବୁଝିପାରିଲେ? ତ ସେପ୍ଟେମ୍ବର ଆପଣଙ୍କର କାଲି ଗୋଟିଏ ଦିନ ରହିଲା। ଆଜି ଆପଣ ଯଦି ଆପ୍ଲାଏ କରିଦେଉଛନ୍ତି ବହୁତ ଭଲ, ନହେଲେ କାଲି ମଧ୍ୟ ଆପଣ ଆବେଦନ କରିପାରିବେ। ତାଙ୍କୁ ରିଜ୍ୟୁମ୍ ସେଣ୍ଡ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ରିଜ୍ୟୁମ୍ ସେଣ୍ଡ କରିଦିଅନ୍ତୁ। ତ ଯେଉଁମାନେ ଖାସ୍ କରିକି ମୟୂରଭଞ୍ଜରୁ, ନବରଙ୍ଗପୁର, ନୟାଗଡ଼ରୁ ଆପ୍ଲାଏ କରୁଛ, ଏହା ସହିତ ଅନ୍ୟାନ୍ୟ ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଫେସ୍ରେ ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ଏଇ ନୋଟିଫିକେସନ୍ ଆମର ଟେଲିଗ୍ରାମରେ ଅଲରେଡ଼ି ମୁଁ ଅପଲୋଡ଼ କରିଛି। ତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମୋତେ ପଚାରୁଥିଲେ ଯେ ସାର୍, ଏଜେନ୍ସି କ'ଣ, ଏଜେନ୍ସି ନାଁ କ'ଣ? ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଏଜେନ୍ସିର ସମସ୍ତ ଡିଟେଲ୍ ମୁଁ ଆପଣଙ୍କୁ ପିଡିଏଫ୍ ମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଥିଲି। ତ ଟେଲିଗ୍ରାମରେ ଆପଣ ଡାଇରେକ୍ଟ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ। ତ ସେଇଠି ଆପଣ ଯାଇକି ଡାଇରେକ୍ଟ ଦେଖନ୍ତୁ, ଆପଣଙ୍କର ଏଜେନ୍ସି ଗୁଡ଼ିକ ଦେଖିପାରିବେ। ତ ବହୁତ ଗୁଡ଼ିଏ ଏଜେନ୍ସିର ଯେହେତୁ କାଲି ଲାଷ୍ଟ ଡେଟ୍ ରହିଛି, ତ ବହୁତ ଗୁଡ଼ିଏ ଏଜେନ୍ସିର ମଧ୍ୟ ସମାପ୍ତ ହୋଇସାରିଲାଣି। ଯଦି ଆପଣ ଦେଖିବେ, ତିନି ଚାରିଟା ଏଜେନ୍ସିର ଅଲରେଡ଼ି ସମାପ୍ତ ହେବା ଉପରେ। ଆଉ କାଲି ଆପଣଙ୍କର ଦେଖନ୍ତୁ ଫେସ୍ର ଲାଷ୍ଟ ଡେଟ୍ ରହିଛି। ଅଲରେଡ଼ି ଦୁଇ ତିନିଟା ଏଜେନ୍ସିର ମଧ୍ୟ ତାଙ୍କର ଡେଟ୍ ପଳେଇଲାଣି। 3 ତାରିଖରୁ ଗଲାଣି ଗୋଟେ, 5 ତାରିଖରେ ମଧ୍ୟ ଲାଷ୍ଟ ଡେଟ୍ ଗୋଟେ ଥିଲା, ଗଲାଣି ହେରି। ଗ୍ରାମ ତରଙ୍ଗର 5 ତାରିଖ ଥିଲା, ତ ତାଙ୍କର ଗଲାଣି ହେରି। ତ ଆପଣମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛ, ଫେସ୍ରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛ, ଆବେଦନ କରିପାରିବ। ଗୋଟେ ଦିନ ଆପଣଙ୍କ ହାତରେ ରହିଛି, ତ ନିହାତି ଆବେଦନ କରିପାରିବ। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, କ୍ରିଟିକାଲିଟି ରହିଛି ସ୍ୟାଲାରୀ ଉପରେ। ଦେଖନ୍ତୁ, ସ୍ୟାଲାରୀ ଆପଣଙ୍କର ଯେଉଁ ରହିଛି ନା, ଭ୍ୟାରି କରେ। ଯଦି ଆପଣ ଦେଖିବେ, ସ୍ୟାଲାରୀ ତ ଆପଣଙ୍କର ଯେଉଁ ମେନସନ୍ ହେଉଛି 20K, ବୁଝିପାରିଲେ? 20 କେଟା ମେନସନ୍ ହେଉଛି। କେତେ ଜାଗାରେ ଷ୍ଟୁଡେଣ୍ଟ ମଧ୍ୟ ଯେଉଁମାନେ ଭୋକେସନାଲ୍ ଟ୍ରେନର ଆପଏଣ୍ଟମେଣ୍ଟ ହୋଇଥିଲେ, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ସାର୍ ଦେଖନ୍ତୁ, 15,000 ମଧ୍ୟ ମିଳୁଛି, କେତେବେଳେ 2 ମାସ 3 ମାସରେ ପେମେଣ୍ଟ ମିଳୁଛି। ତ ଏଇଗୁଡ଼ିକ ମେ ବି ଇସ୍ୟୁ ଥାଇପାରେ, ସେଇ ବିଷୟରେ ମୁଁ ତ ଅବଗତ ନାହିଁ, ତ ସେଇ ବିଷୟରେ ମୁଁ କହିପାରିବିନି। ଯେହେତୁ ସେମାନେ ମେନସନ୍ କରୁଛନ୍ତି, ମେ ବି ସେଇଭଳି ପ୍ରୋବ୍ଲେମ୍ ଫେସ୍ କରିଥାଇ ପାରନ୍ତି। ତ ସେଗୁଡ଼ାକ ବି ମାନେ ଆଭଏଡ଼ କରିହେବନି। ତ ଯେହେତୁ ଆଉଟସୋର୍ସିଂ ଜବ୍ ରହିଛି, ତ ସେଥିରେ ପ୍ରୋବ୍ଲେମ୍ ମଧ୍ୟ ରହିଥିବ। ଏହା ସହିତ ଯେହେତୁ ଏଜେନ୍ସି ଗୁଡ଼ିକ ରହିଛି, ତ ତାଙ୍କ ମାନେ ଫୋର୍ସ ମଧ୍ୟ ପ୍ରୋବ୍ଲେମେଟିକ୍ ଟିକେ ରହିଥାଏ। ତ ଏଇଟା ଆପଣ ଜାଣିଛନ୍ତି, ଏଜେନ୍ସି ଯେହେତୁ ସେମାନେ ମଧ୍ୟ ବିଡ଼ିଂ କରିକି ଆସିଥାନ୍ତି, ତ ସେଇ ଅନୁସାରେ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ, ଆପଣ ଅଲରେଡ଼ି ଅବଗତ ଅଛନ୍ତି, ଏଥିରେ କିଛି କହିବାର ନାହିଁ। ହଁ, ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ ଦେଖିବା ସ୍କୁଲ, ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ସ୍କୁଲରେ ପୋଷ୍ଟିଂ ଅଛି କି ନାହିଁ କେମିତି ଜାଣିବେ? ତ ଏଇଟା ଅଲରେଡ଼ି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। ତ ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ବାହାରେ ନା, ତ ଆପଣଙ୍କର ଯେଉଁ 2025 ଆଉ 26 ସେସନ୍ଟା ରହିଥିଲା, ତ ସେଇଟା ହିଁ ଆପଣଙ୍କର ଭ୍ୟାକେନ୍ସି ଚାନ୍ସ ଥାଏ। ଯଦି ଦେଖିବେ, ଗୋଟେ ଗୋଟେ ସ୍କୁଲରେ କ'ଣ ହୁଏ ନା, ଆଗରୁ ଯେଉଁମାନେ ଇନଫର୍ମେସନ୍ ପାଇଥିବେ, ସେମାନେ ଅଲରେଡ଼ି ସେଥିରେ ମାନେ ବୁକ୍ କଲା ଭଳିଆ ରହିଯାଇଥିବେ, ଓକେ, ଭୋକେସନାଲ୍ ଟ୍ରେନର୍ ହିସାବରେ। ଆଉ ଏଜେନ୍ସି ସହିତ ଯଦି ଚିହ୍ନା ପରିଚୟ ରହିଛି, ତ ଆପଣ ଜାଣିଛନ୍ତି, ଏଜେନ୍ସି ସହିତ ଯେଉଁମାନଙ୍କର ଟିକେ ଭଲ ଚିହ୍ନା ପରିଚୟ ଥାଏ, ସେମାନେ ମଧ୍ୟ ସେଥିରେ ରହିବାକୁ ଚେଷ୍ଟା କରନ୍ତି। ଏଇଟା ଆପଣ ଜାଣିଛନ୍ତି। ତାପରେ ରହିଲା ଆଉ ଗୋଟେ ଜିନିଷ କ'ଣ, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରୁଛି, ତ ଏଇଥିରେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଭୋକେସନାଲ୍ ଟ୍ରେନର୍ ପ୍ରିଭିୟସଲି ଥିଲେ, ସେମାନେ ମଧ୍ୟ ଆଉଥରେ ଇଣ୍ଟରଭ୍ୟୁ ଦେବେ ବୋଲି ସେମାନେ କମେଣ୍ଟରେ ମେନସନ୍ ମଧ୍ୟ କରୁଥିଲେ ଯେ ଆଉଥରେ ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଦେବେ। ତ ସେଇ ବିଷୟରେ ମୁଁ ତ ଜାଣିନି, ଇଣ୍ଟରଭ୍ୟୁ ଦେଇପାରନ୍ତି। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଏକ୍ସପିରିଏନ୍ସ ମ୍ୟାଟର୍ କରୁଛି କି ନାହିଁ? ଷ୍ଟୁଡେଣ୍ଟ କହୁଥିଲେ ଯେ ସାର୍, ଆମର ଏକ୍ସପିରିଏନ୍ସ ନାହିଁ, ଆବେଦନ କରିବୁ ନାହିଁ। ଦେଖନ୍ତୁ, ଯଦି ଗ୍ୟାପ୍ ଅଛି, ଏକ୍ସପିରିଏନ୍ସ ଆଡ଼୍ କରିକି ଆପଣ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଯଦି ପ୍ରପରଲି ଆପଣ ରିସେଣ୍ଟ ପାସ୍ ଆଉଟ୍, ଆବେଦନ କରିବା ଦରକାର ନାହିଁ, କାରଣ ଆପଣଙ୍କର ସେମାନେ ଅଲରେଡ଼ି ରିଜେକ୍ଟ କରିଦେବେ। ଓକେ, ତାପରେ ରହିଲା ଦେଖନ୍ତୁ, ବହୁତ ଗୁଡ଼ିଏ ଯଦି ଆମେ ଦେଖିବା ଏଜ୍ କ୍ରାଇଟେରିଆ, ତ ଆପଣ ଜାଣିଛନ୍ତି, 18 ବର୍ଷ 45 ବର୍ଷ ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଯଦି ଆପଣ ରିସେଣ୍ଟ ପାସ୍ ଆଉଟ୍ ହେଇଛନ୍ତି, ତ ଆବେଦନ କଲେ ଆପଣଙ୍କ ରିଜେକ୍ଟ ହେଇଯିବ। ଯଦି ବର୍ଷେ 2 ବର୍ଷ ଗ୍ୟାପ୍ ଅଛି, ତ ଆପଣ ଏକ୍ସପିରିଏନ୍ସ ଆଡ଼୍ କରିକି ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଏହା ସହିତ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ କ'ଣ ହେବ, ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ସେମାନେ ଗୁଗଲ୍ ଫର୍ମରୁ ସବୁ ଡିଟେଲ୍ ପାଇଯିବେ, ତ ସେଇ ଅନୁସାରେ ସ୍କ୍ରୁଟିନାଇଜ୍ କରିବେ। ତାପରେ ଟୋଟାଲ୍ ଲିଷ୍ଟ କଲା ପରେ ସେଥିରୁ ସେମାନେ ସିଲେକ୍ସନ୍ କରିବେ। ତ ଯେଉଁମାନଙ୍କୁ ଡାକିବେ, କଲ୍ ଯେଉଁମାନଙ୍କ ପାଖକୁ ଆସିବ, ସେମାନେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ଏହା ସହିତ ସେମାନେ ଯେଉଁ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ନୋଟିଫିକେସନ୍ ଆପଣ ଯଦି ପ୍ରିଭିୟସ୍ ଦେଖିବେ, ଗ୍ରାମ ତରଙ୍ଗର ତା 5 ତାରିଖ ସରିଯାଇଥିଲା। ତ ତାଙ୍କର ଯେଉଁ ନୋଟିଫିକେସନ୍, ସେମାନେ କ୍ଲିୟରଲି ମେନସନ୍ କରିଥିଲେ, ଯେଉଁମାନେ ଅଟୋମୋଟିଭ୍ ପାଇଁ ଯେଉଁମାନେ ଆବେଦନ କରିଥିବେ, ଯେଉଁ ଟେକ୍ନିକାଲ୍ ସେକ୍ଟରରେ, ତାଙ୍କର ଦେଖନ୍ତୁ, ସେମାନେ କ'ଣ ନା ଓରାଲ୍ ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରିବେ ଆଉ ଏହା ସହିତ ରିଟିନ୍ ମଧ୍ୟ ନେଇପାରନ୍ତି। ସେଇଟା ମେନସନ୍ ହୋଇଥିଲା। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ଆମେ ସ୍କୁଲ ଅନୁସାରେ ଯଦି ଦେଖିବା, କେଉଁ ସ୍କୁଲରେ ପୋଷ୍ଟ ଅଛି କି ନାହିଁ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ସ୍କୁଲରେ ପୋଷ୍ଟ ଅଛି କି ନାହିଁ କେମିତି ଜାଣିବେ? 2025-26 ମୁଁ ଆପଣଙ୍କୁ କହିଲି ସେସନ୍ଟା ଯେଉଁ, ଯଦି ଆପଣ ଦେଖିଛନ୍ତି 2025-26 ସେସନ୍, ତ ପ୍ରିଭିୟସ୍ ଯେଉଁ ଏକ୍ଜିଷ୍ଟିଂ ସ୍କୁଲ ଲେଖା ହେଇଛି ନା, 2016ରୁ ଆପଣଙ୍କର ଭୋକେସନାଲ୍ ଟ୍ରେନର୍ ପୋଷ୍ଟିଂ ହେଲେଣି। ତ 2025-26ରେ ଯେଉଁଗୁଡ଼ିକ ଭ୍ୟାକାନ୍ସି ଥିଲା, ସେଇଗୁଡ଼ିକ ହିଁ ମେନସନ୍ ସ୍କୁଲ ଥିବ। ତ ସେଇ ଅନୁସାରେ ଆପଣଙ୍କର ଯଦି ଆପଣ ପାଖାପାଖି ସ୍କୁଲ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ପାଖାପାଖି ସ୍କୁଲରେ ଯଦି ଆପଣଙ୍କର ଭ୍ୟାକାନ୍ସି ଅଛି କି ନାହିଁ, ଟିଚରମାନଙ୍କୁ ପଚାରିଲେ ସେମାନେ କହିପାରିବେ ଯେ ଭୋକେସନାଲ୍ ଟ୍ରେନର୍ ଅଛନ୍ତି କି ନାହିଁ। ଯଦି ଭ୍ୟାକାନ୍ସି ଅଛି, ଆପଣ ଚାହୁଁଛନ୍ତି, ସ୍କୁଲ ଥ୍ରୁରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଏଜେନ୍ସି ସହିତ କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, ଅଲରେଡ଼ି ବହୁତ ଗୁଡ଼ିଏ ନେଗେଟିଭ୍ କମେଣ୍ଟ ଆସିବ, ପଜିଟିଭ୍ କମେଣ୍ଟ ମଧ୍ୟ ଆସିବ। ଦେଖନ୍ତୁ, ଏଥିରେ ନେଗେଟିଭିଟି ମଧ୍ୟ ରହିଛି, ପଜିଟିଭିଟି ମଧ୍ୟ ରହିଛି। ଯଦି ଆପଣଙ୍କର ପାଖାପାଖି ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, କୌଣସି ଚାନ୍ସ ଆପଣ ନାହିଁ ଯଦି ଭାବୁଛନ୍ତି, ତାହେଲେ ଆପଣ ଏଥିରେ ଜବ୍ କରିବେ। କିନ୍ତୁ ଦେଖନ୍ତୁ, ମ୍ୟାକ୍ସିମମ୍ ଚାନ୍ସ କ'ଣ ନା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ତ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନିହାତି ହାତରେ ଆଣିପାରିବେ। ଏନ୍ ଜି ଓ ସର୍ଭିସ୍ ଗୁଡ଼ିକ କ'ଣ ନା, ସେଥିରେ ପ୍ରୋବ୍ଲେମାଟିକ୍ ରହେ। ଏନ୍ ଜି ଓ ସର୍ଭିସରେ ଆପଣଙ୍କର ଯେତିକି ପ୍ଲସ୍ ପଏଣ୍ଟ ରହିଛି, ସେତିକି ନେଗେଟିଭ୍ ପଏଣ୍ଟ ମଧ୍ୟ ରହିଛି, କାରଣ ବୋଥ୍ ଏରିଆକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେମିତି ଆପଣଙ୍କର ପଜିଟିଭ୍ ଯଦି ଆପଣ ଦେଖିବେ, ଦେଖନ୍ତୁ, ଜବ୍ ତ ହାତରେ ନାହିଁ, ମାନେ ଆପଣଙ୍କର ଗୋଟେ ଜବ୍ ମିଳିଯିବ। କିନ୍ତୁ ଯଦି ନେଗେଟିଭ୍ ଦେଖିବେ, ତାହେଲେ ସେଥିରେ କ'ଣ ନା, ସେଥିରେ ଜାଣିଥିବେ ଯେଉଁ ଲାଞ୍ଚ କାରବାର କଥା ଜାଣିଛନ୍ତି ଭଲ ଭାବରେ, ଏଗୁଡ଼ିକ ଶୁଣୁଥିବେ ମଧ୍ୟ ଆପଣମାନେ ଯେ ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି, ତ ସେଇଗୁଡ଼ିକ ମଧ୍ୟ ଷ୍ଟୁଡେଣ୍ଟ ମଧ୍ୟ କହୁଛନ୍ତି, ସାର୍, ଏମିତି ଟଙ୍କା କାରବାର ହୁଏ କି? ଦେଖନ୍ତୁ, ତା ବିଷୟରେ ମୁଁ ଜାଣିନି, କିନ୍ତୁ ମେ ବି ହେଇଥାଇପାରେ, କାରଣ ବହୁତ ଗୁଡ଼ିଏ ଏଜେନ୍ସି ସେମିତି କରନ୍ତି। ଆଉ ସମସ୍ତଙ୍କ ବିଷୟ ତ କହିପାରିବିନି, ବହୁତ ଗୁଡ଼ିଏ ଏଜେନ୍ସିରେ ଏମିତି ହୁଏ। ପ୍ରିଭିୟସଲି ମଧ୍ୟ ଏମିତି ହୋଇଛି। ଷ୍ଟୁଡେଣ୍ଟ ମଧ୍ୟ କହୁଥିଲେ ଯେ ଯେଉଁମାନେ ଭୋକେସନାଲ୍ ଟ୍ରେନର୍ ଅଛନ୍ତି, ସେମାନେ ମଧ୍ୟ ସେମିତି ରହିଛନ୍ତି ବୋଲି ମଧ୍ୟ କମେଣ୍ଟରେ ମେନସନ୍ କରୁଥିଲେ। ଆଉ ପେମେଣ୍ଟରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି ବୋଲି ସେମାନେ ମଧ୍ୟ ମେନସନ୍ କରୁଥିଲେ ଯେ ସାର୍, ପେମେଣ୍ଟ ମଧ୍ୟ ଠିକ୍ରେ ଆସେନି, ବେଳେବେଳେ 3 ମାସରେ, 6 ମାସରେ ଏମିତି ଦିଅନ୍ତି। ଦେଖନ୍ତୁ, ଭଲ ଏଜେନ୍ସି ଯେଉଁମାନଙ୍କର ପଡ଼ିଥିବ, ସେମାନଙ୍କର ତ ପେମେଣ୍ଟ ଠିକ୍ ଠାକ୍ ଚାଲିଥିବ। ଆଉ ଏହା ସହିତ ଜାଣିଥିବେ, ଭୋକେସନାଲ୍ ଟ୍ରେନର୍ ମାନେ ମଧ୍ୟ ରିସେଣ୍ଟଲି ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ଗୋଟେ ଜିନିଷ କ'ଣ ନା, ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି। ଆଉ ଗୋଟେ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟରେ ଏଥିରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯଦି ପିଲାମାନଙ୍କ ପାଇଁ ଭଲ ଚିନ୍ତା କରନ୍ତା, ଯଦି ତା ଅନୁସାରେ ଗୋଟେ କମିଟି ବନାନ୍ତା, ଯଦି ଭୋକେସନାଲ୍ ଟ୍ରେନର୍ର ଗୋଟେ କମିଟି ବନନ୍ତା, ସେମାନଙ୍କ ଥ୍ରୁରେ, ମାନେ ଏଣ୍ଟ୍ରାନ୍ସ ଥ୍ରୁରେ ପିଲାମାନଙ୍କୁ ଆପଏଣ୍ଟ କରନ୍ତେ, ବହୁତ ଭଲ ହୁଅନ୍ତା। ଏମିତି ଡାଇରେକ୍ଟ ଏନ୍ଜିଓ ଥ୍ରୁରେ କରିବାଟା ପ୍ରୋବ୍ଲେମାଟିକ୍। ଏନ୍ଜିଓ ଥ୍ରୁରେ ଦେଖନ୍ତୁ, କହୁନି ଯେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମୁଁ କିଛି କହୁନି। ଗଭର୍ଣ୍ଣମେଣ୍ଟ ତ ଯାହା ଚାହିଁବ ସେ କରିପାରିବ, ତାଙ୍କ ହାତରେ ଯେହେତୁ ପାୱାର ରହିଛି। ତ ଗୋଟେ ଜିନିଷ ହେଲା ନା, ଯଦି ଆପଣ ପୋଷ୍ଟିଂ ଦେଉଛନ୍ତି, କଣ୍ଟ୍ରାଚୁଆଲ୍ ଭଳିଆ ତ ନୁହେଁ, ଏଇଟା ଆଉଟସୋର୍ସିଂ ତ, ଏଇଟା କମ୍ପାନୀ ଜବ୍ ଭଳିଆ ରହିଛି। ତ ଏଥିରେ କ'ଣ ନା ଚାନ୍ସ କ'ଣ ନା, ଯେତେବେଳେ କମ୍ପାନୀର କିଛି ସ୍ଥାୟିତ୍ୱ ନଥିବ, ସେ କମ୍ପାନୀ ପଳେଇବ ମଧ୍ୟ, ଆପଣଙ୍କ ଜବ୍ର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ଲାଗୁଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ପୋଷ୍ଟ ହାସଲ କରୁଛନ୍ତି, ତ ସେଥିରେ ଆପଣଙ୍କର ବହୁତ ମାନେ ବେନିଫିଟ୍ ରହିବ। ପଜିଟିଭ୍ ନେଗେଟିଭିଟି ଦୁଇଟାଙ୍କ ମୁଁ କହିଲି, ତ ଆପଣଙ୍କର ଚଏସ୍। ଯଦି ଆପଣ ଚାହିଁବେ, ଆବେଦନ କରିପାରିବେ। ଲାଷ୍ଟ ଡେଟ୍ କାଲି ମଧ୍ୟ ରହିଛି। ଆହୁରି ବହୁତ ଗୁଡ଼ିଏ ଏଜେନ୍ସିର ମଧ୍ୟ ଏଣ୍ଡ ହେଇସାରିଛି। ତ ଯେଉଁମାନେ କିଛି ଜାଣିବାକୁ ଚାହୁଁଛ, କମେଣ୍ଟରେ ମଧ୍ୟ ଆପଣଙ୍କର ନିଜର କମେଣ୍ଟ ମଧ୍ୟ ଦେଇପାରିବ। ଏହା ସହିତ ସ୍କୁଲ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଯେଉଁ ନୋଟିଫିକେସନ୍ ଆମର ଟେଲିଗ୍ରାମରେ ସେୟାର ହେଇଥିଲା, ସେଥିରେ ମଧ୍ୟ ଆପଣ ଦେଖିପାରିବେ ଯେ ଆପଣଙ୍କ ସ୍କୁଲରେ ଭ୍ୟାକେନ୍ସି ଅଛି କି ନାହିଁ। ଆଉ ଗୋଟେ ଜିନିଷ ଆଉଥରେ କହିଦେଉଛି, ଆପଣ ସ୍କୁଲରେ ପୋଷ୍ଟ ଅଛି କି ନାହିଁ ଆପଣ ନିଜେ ଜାଣିପାରିବେ ଟିଚରଙ୍କ ଥ୍ରୁରେ। ଯେଉଁ ଟିଚର ମାନେ ଅଛନ୍ତି ନା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି ଯେଉଁ ହାଇସ୍କୁଲରେ, ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ଭୋକେସନାଲ୍ ଟିଚର ଅଛନ୍ତି କି ନାହିଁ ସେମାନେ କହିପାରିବେ। ଏହା ସହିତ ନୂଆ ଯେହେତୁ ବାହାରିଛି, ବହୁତ ଗୁଡ଼ିଏ ସ୍କୁଲରେ ମଧ୍ୟ ପୋଷ୍ଟିଂ ଭ୍ୟାକେନ୍ସି ଅଛି, ତ ସେମାନେ ସେଇ ଅନୁସାରେ ପୋଷ୍ଟିଂ ଦେବେ। ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିଦେଇଛ, ଇଣ୍ଟରଭ୍ୟୁ ପାଇଁ ପୁରା ରେଡ଼ି ହେଇକି ରୁହ। ଆପଣଙ୍କର ଯେତେବେଳେ କଲ୍ ଆସିବ, ଆପଣ ଯାଇକି ଭେନ୍ୟୁରେ ଇଣ୍ଟରଭ୍ୟୁ ଦେବେ। ତ ତାଙ୍କର ଯେଉଁ ଏଜେନ୍ସି ରହିଛି, ସେ ଏଜେନ୍ସି ଯେଉଁଠି କହିବ, ସେଇ ଅନୁସାରେ ଆପଣ ସେଠି ଇଣ୍ଟରଭ୍ୟୁ ଦେବେ। ତାପରେ ଆପଣଙ୍କର ପୋଷ୍ଟିଂ ତ ଆପଣ ଜାଣିଛନ୍ତି, ଓସେପା ସାଇଟ୍ରେ ମଧ୍ୟ ମେନସନ୍ ଥିଲା, ଗୋଟେ ମାସ ଭିତରେ ମଧ୍ୟ ସେମାନେ ଟାଇମ୍ ନେଇକି ପୋଷ୍ଟିଂ ଦେବେ। ତ ଯଦି ଆଉ କିଛି ଆପଣଙ୍କର କ୍ୱେରି ରହିଛି, ତ ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ୁଛି, ବୁଝିପାରିଲେ? ତ ବହୁତ ଗୁଡ଼ିଏ ନେଗେଟିଭ୍ କମେଣ୍ଟ ଆସୁଛି। ପଜିଟିଭିଟି ସବୁଥିରେ ରହିଛି, ନେଗେଟିଭ୍ ମଧ୍ୟ ରହିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯଦି ଭୋକେସନାଲ୍ ଟ୍ରେନର୍ମାନଙ୍କ ବିଷୟରେ ଚିନ୍ତା କରିବାକୁ ବହୁତ ଭଲ ହୁଅନ୍ତା। ତାଙ୍କର ଦେଖନ୍ତୁ, ଗୋଟେ ଜିନିଷ ହେଲା ଫିକ୍ସ ସାଲାରୀ ଯଦି କରିଦିଅନ୍ତା, ବହୁତ ଭଲ ହୁଅନ୍ତା। ତ ଆମେ ବି ଚାହୁଁଛୁ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ। ଆଉ ଯେଉଁମାନେ ଆଗକୁ ମଧ୍ୟ ଭୋକେସନାଲ୍ ଟ୍ରେନର୍ ହେବାକୁ ଯାଉଛ, ସେମାନଙ୍କୁ ମଧ୍ୟ ଅଲ୍ the best.